ଆପଣ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବାକୁ ଯାଇଛନ୍ତି, ରଥ ଦୌଡ଼ି ଧରି ବି ଟାଣିଛନ୍ତି, କିନ୍ତୁ କେବେ ଦେଖିଛନ୍ତି ରଥକୁ ବେଳେବେଳେ ରାସ୍ତାରେ ଅଟକାଯାଏ? କାହିଁକି ଅଟକାଯାଏ? ଏହାର କାରଣ କ'ଣ? କାରଣ ଦେଖାଯାଏ ରଥ ଅଲଗା ଦିଗକୁ ଯାଉନାହିଁ ତ, ଠିକ୍ ରାସ୍ତାରେ ରଥ ଗଡ଼ୁଛି ତ, ସେଥିପାଇଁ ରଥକୁ ଅଟକାଯାଏ। ସେହିପରି ଜୀବନଯାତ୍ରାରେ ମଧ୍ୟ ହୋଇଥାଏ। ଜୀବନଯାତ୍ରାରେ ଭୋଗବିଳାସରେ ବୁଡ଼ି ରହିବା ଅତି ସହଜ ହୋଇଥାଏ, କିନ୍ତୁ ବେଳେବେଳେ ଅଟକି ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ ନିଜକୁ ପ୍ରଶ୍ନ କରିବାକୁ ପଡ଼ିବ ଯେ କ'ଣ ଆଜି ଏହି କାମ କରିବା ପାଇଁ ପଡ଼ିବ ଯାହା ମୁଁ ଚାହୁଁଥିଲି? କ'ଣ ମୁଁ ଏହି ଜୀବନ ଯେ ଅତିବାହିତ କରୁଛି ଯାହା ମୁଁ ଆଗରୁ ଚାହୁଁଥିଲି? ଯଦି ଏହି ପ୍ରଶ୍ନର ଉତ୍ତର ହଁ ହୁଏ, ତାହେଲେ ଆଗକୁ ବଢ଼ନ୍ତୁ, ନହେଲେ ଅଟକି ଯାଆନ୍ତୁ ଏବଂ ବିଚରଣ କରନ୍ତୁ। ସ୍ମରଣ ରଖନ୍ତୁ, ଏହି ସଂସାର ବହୁତ ଜଟିଳ ଏବଂ ଏଥିରେ ବୁଡ଼ିବା ଅତି ସରଳ। ଏଥିପାଇଁ ବାର ବାର ନିଜକୁ ଅଟକନ୍ତୁ ଏବଂ ଜୀବନ ଚିନ୍ତନ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଶ୍ରୀ ରାଧେ କୃଷ୍ଣ।